ମୟୂରଭଞ୍ଜ ମହାସଂଗ୍ରାମ ଏଥର ଏହି ଲୋକସଭା ଆସନରେ ଟାଇଟ୍ ଫାଇଟ୍ ବିଜେଡି ଏବଂ ବିଜେପି ମଧ୍ୟରେ ହେବ ଜୋରଦାର ଟକ୍କର। ମୈଦାନରେ ମୁହାଁମୁହିଁ ହୋଇଛନ୍ତି ଦୁଇ ବନ୍ଧୁ। ବିଜେଡିରୁ ସୁଦାମ ମାରାଣ୍ଡି ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଟିକେଟ୍ ପାଇଛନ୍ତି ନବଚରଣ ମାଝୀ। ଉଭୟ ନିର୍ବାଚନ ରଣାଙ୍ଗନରେ ବେଶ୍ ଦୂରନ୍ତର। ଜିଲ୍ଲାରେ ଦୁହିଁଙ୍କ ଲୋକପ୍ରିୟତା ବେଶ୍ ରହିଛି। ଉଭୟ ହେଭିୱେଟ୍ ନେତା ଭାବରେ ମଧ୍ୟ ବେଶ୍ ପରିଚିତ। 2009 ଏବଂ 2014ରେ ମୟୂରଭଞ୍ଜ ମୁକୁଟ ପିନ୍ଧିଥିଲା ବିଜେଡି, ଏବେ ବିଜେପି ଦଖଲରେ ଏହି ଆସର। ସାଂସଦ ଅଛନ୍ତି ବିଶେଶ୍ୱର ଚୁଡୁ। 2019ରେ କେବଳ ମୟୂରଭଞ୍ଜ ଲୋକସଭା ନୁହେଁ, ଏହା ଅଧୀନରେ ଥିବା 5ଟି ବିଧାନସଭା ଆସନ ଜିତି ନେଇଥିଲା ବିଜେପି। ଯଶୀପୁରରେ ବିଜେପିର ଗଣେଶ ରାମ ସିଂ କୁଞ୍ଚିଆ 6,813 ଭୋଟରେ ବିଜୟୀ ହୋଇଥିଲେ। ଏଠାରୁ ବିଜେପି ସାଂସଦ ପ୍ରାର୍ଥୀ ବିଶେଶ୍ୱର ଟୁଡୁ ବିଜେଡି ପ୍ରାର୍ଥୀ ଦେବାଶିଷ ମାରାଣ୍ଡିଙ୍କଠାରୁ ଅଧିକ 11,000 ଭୋଟ ପାଇଥିଲେ। ସାରସକଣାରେ ବିଜେପିର ବିଧାୟକ ପ୍ରାର୍ଥୀ ବୁଢ଼ାନ ମୁର୍ମୁ 6,813 ଖଣ୍ଡ ଭୋଟରେ ବିଜୟୀ ହୋଇଥିବା ବେଳେ ଦଳର ସାଂସଦ ପ୍ରାର୍ଥୀ ବିଜେଡିଠାରୁ ଅଧିକ 3,594 ଭୋଟ ଅଧିକ ପାଇଥିଲେ। ରାଇରଙ୍ଗପୁରରେ ବିଜେପିର ନବଚରଣ ମାଝୀ 2,847 ଭୋଟରେ ବିଜୟୀ ହୋଇ ବିଧାୟକ ହେଲେ। ଏଠାରୁ ବିଜେପି ସାଂସଦ ପ୍ରାର୍ଥୀ ବିଜେଡିଠାରୁ 3,070 ଭୋଟ ଅଧିକ ପାଇଥିଲେ। ବାରିପଦାରେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରକାଶ ସୋରେନ 19,411 ଭୋଟରେ ବିଜୟୀ ହୋଇଥିବା ବେଳେ ସାଂସଦ ପ୍ରାର୍ଥୀ ବିଶେଶ୍ୱର ଟୁଡୁ ବିଜେଡିର ଦେବାଶିଷ ମାରାଣ୍ଡିଙ୍କଠାରୁ ଅଧିକ 18,499 ଭୋଟ ପାଇଥିଲେ। ଉଦଳାରୁ ବିଜେପିର ଭାସ୍କର ମଢେଇ 1,433 ଭୋଟରେ ଜିତି ବିଧାୟକ ହେଲେ ଏବଂ ଏଠାରୁ ବିଜେଡି ସାଂସଦ ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କଠାରୁ ଅଧିକ 60 ଭୋଟ ପାଇଥିଲେ। ବାଙ୍ଗିରିପୋତିରେ ଜିତିଥିଲେ ବିଜେଡିର ସୁଦାମ ମାରାଣ୍ଡି, 11,844 ଭୋଟରେ ବିଜୟୀ ହୋଇଥିଲେ। ଏହି କ୍ଷେତ୍ରରୁ ବିଜେଡିର ସାଂସଦ ପ୍ରାର୍ଥୀ ବିଜେପିଠାରୁ ଅଧିକ 5,063 ଭୋଟ ଅଧିକ ପାଇଥିଲେ। ସେହିପରି ମୋରଡାରୁ ବିଜେଡି ବିଧାୟକ ପ୍ରାର୍ଥୀ ରାଜକିଶୋର ଦାସ 6,704 ଖଣ୍ଡ ଭୋଟରେ ବିଜୟୀ ହୋଇଥିବା ବେଳେ ବିଜେଡିର ସାଂସଦ ପ୍ରାର୍ଥୀ ବିଜେପିଠାରୁ 8,170 ଖଣ୍ଡ ଭୋଟ ଅଧିକ ପାଇଥିଲେ। ଅର୍ଥାତ୍ 2019ରେ ଯେଉଁଠି ବିଜେପି ବିଧାୟକ ଜିତିଛନ୍ତି ସେଠାରୁ ବିଜେପି ସାଂସଦ ପ୍ରାର୍ଥୀ ଅଧିକ ଭୋଟ ପାଇଛନ୍ତି, ଯେଉଁଠି ବିଜେଡି ଜିତିଛି ସେଠାରେ ବିଜେଡିର ସାଂସଦ ପ୍ରାର୍ଥୀ ଅଧିକ ଭୋଟ ପାଇଛନ୍ତି। କେବଳ ଉଦଳାରେ ବିଜେପି ବିଧାୟକ ଜିତିଥିବା ବେଳେ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ଅଧିକ 60 ଖଣ୍ଡ ଭୋଟ ମିଳିଥିଲା। ଏଥର ବିଶେଶ୍ୱର ଟୁଡୁ ଲଢୁ ନାହାନ୍ତି, ତାଙ୍କ ସ୍ଥାନରେ ବିଜେପି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ସାଂସଦ ପ୍ରାର୍ଥୀ କରିଛି। ସେହିପରି ବିଜେଡି ମଧ୍ୟ ବାଙ୍ଗିରିପୋଷି ବିଧାୟକ ଥିବା ସୁଦାମ ମାରାଣ୍ଡିଙ୍କୁ ପ୍ରାର୍ଥୀ କରିଛି। ଏଠାରେ କଂଗ୍ରେସ ପ୍ରାର୍ଥୀ ଦେଇ ନାହିଁ, ତେବେ ମେଞ୍ଚରେ ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇଛନ୍ତି ଅଞ୍ଜନୀ ସୋରେ। ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ମୟୂରଭଞ୍ଜରେ ଇଏ ରାଜନୈତିକ ସମୀକରଣ, ଇଏ ରାଜନୈତିକ ଗଣିତ କ'ଣ କହୁଛି? ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିପାରିବା ଯେଭଳି ଭାବେ କି ମୟୂରଭଞ୍ଜ ଜିଲ୍ଲାରେ ରାଜନୀତି ବର୍ତ୍ତମାନ ସରଗରମ ରହିଛି ଏବଂ ଶେଷ ପର୍ଯ୍ୟାୟରେ ନିର୍ବାଚନ ଥିବାବେଳେ ଆଉ ମାତ୍ର ଗୋଟିଏ ଦିନ ପ୍ରଚାର ପାଇଁ ରହିଥିବା ବେଳେ ପ୍ରଚାର ବି ଘମାସାନ ଚାଲିଛି। ଦେଖନ୍ତୁ, ଆଜି ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୁଷ୍ଟର ଡୋଜ୍ ଦେବା ପାଇଁ ଆସିଥିଲେ, ଯାହା କୁହାଯାଉଛି। କାହିଁକି ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି ନବଚରଣ ମାଝୀ ବିଜେପିର, ସେ ତା ବିଜେଡି ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ପଛରେ ରହିଥିବା ଆଲୋଚନା ହେଉଛି, ଯାହାକୁ କି କାହିଁକିନା ଯେହେତୁ ସୁଦାମ ମାରାଣ୍ଡି ଜଣେ ଦକ୍ଷ ସଂଗଠକ ଏବଂ 5 ଥରର ବିଧାୟକ ଏବଂ ଥରେ ସାଂସଦ ମଧ୍ୟ ରହିସାରିଛନ୍ତି, ମାତ୍ର ତାଙ୍କ ତୁଳନାରେ ଯଦି କମ୍ପେୟାର କରିବା ଆମେ ନବଚରଣ ମାଝୀ, ଯିଏକି ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ରାୟପୁର ବିଧାନସଭା କ୍ଷେତ୍ରରୁ ଏବଂ ମାତ୍ର 2,000 କେତେ ଭୋଟରେ ସେ ବିଜୟ ଲାଭ କରିଥିଲେ, ତାଙ୍କୁ ଏଥର ଦଳ ପ୍ରାର୍ଥୀ କରିଛି ମୟୂରଭଞ୍ଜ ଲୋକସଭା ପାଇଁ। ତ ନିଶ୍ଚିତ ଭାବେ ଯେଉଁଠି ନିର୍ବାଚନ ଯେଉଁ କଣ୍ଟେଷ୍ଟ ହେଉଛି, ଯେଉଁ ଦ୍ୱିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲାରେ, ନିଶ୍ଚିତ ଭାବେ ଏହା ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ ଥିବା କୁହାଯାଉଛି, ଯେହେତୁ ସୁଦାମ ମାରାଣ୍ଡି ଜଣେ ପୁରୁଣା ପୁରୁଖ ନେତା ଏବଂ ସୁସଂଗଠନ ଭାବରେ ସେଥିପାଇଁ ତାକୁ ଆଗରେ ବୋଲି କୁହାଯାଉଛି। ତେବେ ସେଥିପାଇଁ ଆଜି ବୁଷ୍ଟର ଦେବା ଜୋର ଦେବା ପାଇଁ ପହଞ୍ଚିଲେ ନରେନ୍ଦ୍ର ମୋଦି, ତେବେ ଏହା କେତେ ଫଳପ୍ରଦ ହେଉଛି ତାହା ଆଗାମୀ ନିର୍ବାଚନରେ କୁହାଯାଇପାରିବ। ଏବେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ମୟୂରଭଞ୍ଜ ଲୋକସଭା ସଂସଦୀୟ କ୍ଷେତ୍ର ଅଛି, ତା ମଧ୍ୟରୁ 7ଟି ଲୋକସଭା ବିଧାନସଭା କ୍ଷେତ୍ର ରହିଛି, ସେ ମଧ୍ୟରୁ 2ଟିରେ ବିଜୟ ଲାଭ କରିଥିଲା ବିଜୁ ଜନତା ଦଳ 2019ରେ ଏବଂ 5ଟିରେ ବିଜୟ ଲାଭ କରିଥିଲା ଭାରତୀୟ ଜନତା ପାର୍ଟି 2019 ମସିହାରେ। ତେବେ ବର୍ତ୍ତମାନ ସମୟରେ ସମୀକରଣ ବଦଳିଛି ଆମେ କହିବା, କାହିଁକି ଦେଖନ୍ତୁ, ଯେତେବେଳେ ଆମେ ଗତ ପଞ୍ଚାୟତ ନିର୍ବାଚନ କଥା ଯଦି କହିବା, ମୟୂରଭଞ୍ଜ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବେଶ୍ ସୁଦୃଢ଼ ରହିଛି। କାହିଁକି ଦେଖନ୍ତୁ, ଯେଉଁଠି 56ଟି ଆସନ ରହିଛି ମୟୂରଭଞ୍ଜ ଜିଲ୍ଲାର ପଞ୍ଚାୟତ ଜିଲ୍ଲା ପରିଷଦ ପାଇଁ, ସେ 56ରୁ 53 ଆସନରେ ବିଜୟ ଲାଭ କରିଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଖାତା ଖୋଲିବାକୁ ମଧ୍ୟ ସକ୍ଷମ ହୋଇନଥିଲା। ଅନ୍ୟପଟେ ଯଦି କହିବା ଆମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା 3ଟି ଆସନ ନେଇଥିଲା, ତେବେ ନିଶ୍ଚିତ ଭାବେ ଏହି ପଞ୍ଚାୟତ ଫଳାଫଳକୁ ଯଦି ଦେଖିବା, ତେବେ ବର୍ତ୍ତମାନ ସ୍ଥିତିରେ ମୟୂରଭଞ୍ଜ ଜିଲ୍ଲାରେ ଢେର ପରିବର୍ତ୍ତନ ହୋଇଛି ବୋଲି କହିପାରିବା, ବିଜୁ ଜନତା ଦଳ ବେଶ୍ ସୁଦୃଢ଼ ସ୍ଥିତିରେ ରହିଛି ବୋଲି କହିପାରିବା। ତେଣୁ ତାକୁ ଦେଖି କୁହାଯାଇପାରୁଛି ବର୍ତ୍ତମାନ କୁହାଯାଉଛି କି ସୁଦାମ ମାରାଣ୍ଡି ସଂସଦୀୟ କ୍ଷେତ୍ରରେ ଆଗରେ ଅଛନ୍ତି। ଅନ୍ୟପଟେ ଯଦି କହିବା
ଦେଖିବା ଆମେ ଯେଉଁ ବିଧାନସଭା କ୍ଷେତ୍ରରେ ରହିଛି, ବାରିପଦା ବିଧାନସଭା କ୍ଷେତ୍ରରେ ମଧ୍ୟ ବେଶ ଆଗୁଆ ରହିଛନ୍ତି ବିଜୁ ଜନତା ଦଳର ସାନନ୍ଦ ମାରାଣ୍ଡି। ସେହିପରି ଯଦି ଉଦଳା କଥା କହିବା, ଉଦଳାରେ ମଧ୍ୟ ବେଶ ଆଗରେ ରହିଛନ୍ତି ବିଜୁ ଜନତା ଦଳର ଶ୍ରୀନାଥ ସୋରେନ ଏବଂ ଭାସ୍କର ମଣି ଯେଉଁ ଉଦଳାରେ ରହିଛନ୍ତି ବିଜେପିର, ତାଙ୍କୁ ବେଶ ବିବାଦୀୟ ହୋଇପଡ଼ିଥିଲେ ଏବଂ ଯେଉଁ ସେ ତାଙ୍କର ଟିକେଟକୁ ନେଇ ବେଶ ବିରୋଧ ମଧ୍ୟ ଦଳ ଭିତରେ ଚାଲିଥିଲା, ତାହାକୁ ନେଇ ସେ ଏକ ପ୍ରକାର ପଛରେ ପଡ଼ିଛନ୍ତି ବୋଲି କୁହାଯାଇପାରିବ। ଅନ୍ୟପଟେ ଯଦି କହିବା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ କଥା ଦେଖନ୍ତୁ, ସେଠାରେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ଛିଡ଼ା ହୋଇଛନ୍ତି ସୁଧା ମାରାଣ୍ଡିଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡି। ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢୁଛନ୍ତି, ହେଲେ ତାଙ୍କ ବିପକ୍ଷରେ ଛିଡ଼ା ହୋଇଛନ୍ତି ସଞ୍ଜଳି ମୁର୍ମୁ, ଯିଏକି ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କର ଝିଅ, ସେ ମଧ୍ୟ ପ୍ରଥମ ଥର ଲଢୁଛନ୍ତି। ତେବେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀରେ ରଞ୍ଜିତା ମାରାଣ୍ଡିଙ୍କର ବିରୋଧୀ କେହି ନାହାନ୍ତି, ମାତ୍ର ସଞ୍ଜଳି ମୁର୍ମୁଙ୍କର ଯେଉଁମାନେ କି ଆସାଇଥିଲେ ସେମାନଙ୍କର ଖୋଲାଖୋଲି ବିରୋଧ କରିବାର ସାମ୍ନାକୁ ଆସୁଛି, ନଜର ଆସୁଛି। ତ ସେହି ପରିସ୍ଥିତି ଦେଖିବାକୁ ଗଲେ ବାଙ୍ଗରିପୋଷି ଆସନ ମଧ୍ୟ ବିଜୁ ଜନତା ଦଳ ଖାତାକୁ ଯାଉଛି ବୋଲି ଆମେ ଆଶା କରାଯାଇପାରିବ। ତେବେ ଯେଉଁଭଳି ଭାବରେ ସମୀକରଣ ରାଜନୈତିକ ସମୀକରଣ ଦେଖିବାକୁ ମିଳୁଛି, ତେଣୁ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିବ, କାଟେକା ଟକ୍କର ଯଦି ଆମେ ଦେଖିବା, ଦୁମୁଖୀ ଲଢେଇ ମଧ୍ୟ ଦେଖିବାକୁ ମିଳିପାରେ, କିନ୍ତୁ ଭୋଟରଙ୍କ ଉପରେ ସବୁକିଛି ନେତା ଭୋଟର କାହା ସପକ୍ଷରେ ଯାଉଛନ୍ତି ତାହା ହିଁ ଦେଖିବାର କଥା। ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।